ହେୟାରଫଲ ହେଇଯିବା କାରଣରୁ ମାନେ କନଫିଡେନ୍ସ ଲୋ, ଫଟୋ ଫଟୋ ଉଠେଇବାରେ ବି ସାଙ୍ଗସାଥିଙ୍କ ସହିତ ବସା ଉଠା କରିବାରେ ବହୁତ ପ୍ରୋବ୍ଲେମ ହଉଥିଲା, କାହାରି ସହିତ କୁଆଡ଼େ ଯିବା ପାଇଁ ବି ଇଚ୍ଛା ହୁଏନି। ହ୍ୟାଲୋ, ମୋ ନାଁ ହେଉଛି ନୀଳକଣ୍ଠ ମହାନ୍ତ, ମୁଁ ଆସିଛି ମୟୂରଭଞ୍ଜରୁ। ମୋ ହେୟାରଫଲ ଫୋର୍ ଇୟର୍ ହେଇଗଲାଣି, ଷ୍ଟାର୍ଟ ହେଇଯାଇଛି। ହେୟାରଫଲ ହେଇଯିବା କାରଣରୁ ମାନେ କନଫିଡେନ୍ସ ଲୋ, ଫଟୋ ଫଟୋ ଉଠେଇବାରେ ବି ସାଙ୍ଗସାଥିଙ୍କ ସହିତ ବସା ଉଠା କରିବାରେ ବହୁତ ପ୍ରୋବ୍ଲେମ ହଉଥିଲା, କାହାରି ସହିତ କୁଆଡ଼େ ଯିବା ପାଇଁ ବି ଇଚ୍ଛା ହୁଏନି। ମୋର ଯେବେଠୁ ଚୁଟି ଝଡ଼ିବା ଷ୍ଟାର୍ଟ ହେଇଛି, ମୁଁ ଡକ୍ଟରଙ୍କୁ ତ ସେମିତି କିଛି ଦେଖେଇନି, ୟୁଟ୍ୟୁବରେ କିଛି ଭିଡ଼ିଓ ଦେଖିକି ଅନିଅନ୍ ମନେକ୍ସଡିଏଲ କିଛି ଅଏଲ ୟୁଜ୍ କରିଥିଲି, ତାଦ୍ଵାରା ମୋର କିଛି ବି ମାନେ ଚୁଟି ଝଡ଼ିବା ବନ୍ଦ ହେଲାନି, କଣ୍ଟିନ୍ୟୁ ଚାଲି ରହିଲା। ତାପରେ ମୁଁ ଭାବିଲି କ'ଣ କରାଯିବ, ତାପରେ ମେଡିକାଲ ହେୟାର ଟ୍ରାନ୍ସପ୍ଲାଣ୍ଟ ବିଷୟରେ ଜାଣିବା ପାଇଲି ୟୁଟ୍ୟୁବ ମାଧ୍ୟମରେ। ତାପରେ ମୁଁ ଏଇଠି ଦେଖିକି HHYକୁ ଆସିଥିଲି, ଡକ୍ଟର ସହିତ କଥା ବି ହେଇଛି। ସର୍ଜରୀ ବିଷୟରେ ସେମିତି ତ କିଛି ଡର ଟିକେ ରହୁଛି, ଯେତେ ହେଲେ ବି ସର୍ଜରୀ ଏଇଟା। ତାପରେ ମୁଁ ଡକ୍ଟରଙ୍କ ସହିତ କଥା ହେଲା ପରେ ଡକ୍ଟର ଯୋଉ ହିସାବରେ ମୋତେ ବୁଝେଇଲେ ନା କିଛି ପ୍ରୋବ୍ଲେମ ହେବନି, ସେମିତି କିଛି ପେନ୍ ବିଷୟରେ ସେମିତି କିଛି ମୋତେ ଏତେ ବି ନର୍ଭସ ତ ଫିଲ୍ ହେଉଛି, କିନ୍ତୁ ଦେଖାଯାଉ କ'ଣ ହେଉଛି। ମୋର ଏବେ ହେୟାର କ୍ରିମ୍ ହେଇଯାଇଛି ଆଉ ଏବଂ ହେୟାର ଲାଇନ୍ଟା ବି ହେଇଯାଇଛି। ଡର ବି ତ ଲାଗୁଛି, ଖୁସି ବି ଲାଗୁଛି, ଟ୍ରାନ୍ସପ୍ଲାଣ୍ଟ ହେବ, ଦେଖିବା କ'ଣ ହେଉଛି, ଯିବା ଏବେ ଟ୍ରାନ୍ସପ୍ଲାଣ୍ଟ କରିଛି। ଆଜି ମୋର ପ୍ରଥମ ସର୍ଜରୀ ଥିଲା, ପଛ ପଟ ଗ୍ରାଫ୍ଟ ବାହାର ହେଇଯାଇଛି ଏବଂ ସାମ୍ନା ପଟେ ବି ଅଲ୍ କମ୍ପ୍ଲିଟ୍ ହେଇଯାଇଛି, ଲଞ୍ଚ କମ୍ପ୍ଲିଟ୍ ହେଇଗଲା। ଏବେ ପଛ ପଟେ ଯେଉଁ ଗ୍ରାଫ୍ ଗୁଡ଼ା ବାହାର କରାହେଇଛି ସେଇଟା ଫ୍ରଣ୍ଟରେ ଏବେ ଇମ୍ପ୍ଲାଣ୍ଟ କରାଯିବ। ପ୍ରଥମ ସର୍ଜରୀ କରିବା ପାଇଁ ପଶିଥିଲା ବେଳେ ରୁମ୍କୁ ଟିକେ ଡର ତ ଲାଗୁଥିଲା, ଏବେ କିଛି ଏମିତି ଫିଲ୍ ହେଉନି, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ହାଲକା ଜଷ୍ଟ ଟିକେ ପେନ୍ ହେଇଥିଲା, ଏବେ କିଛି ନାହିଁ, ଠିକ୍ ଅଛି। ଆଜି ମୋର ସର୍ଜରୀର ପ୍ରଥମ ଦିନ ଥିଲା, 2050 ଗ୍ରାମ ଟୋଟାଲ ଲାଗିଛି, ପେନ୍ ତ ସେମିତି କିଛି ନଥିଲା, ଜଷ୍ଟ ହାଲକା ଟିକେ ପେନ୍ ରହୁଥିଲା, ନହେଲେ ସେମିତି କିଛି ପେନ୍ ହିଁ ନଥିଲା, ଆରାମରେ ହେଇଯାଇଛି କମ୍ପ୍ଲିଟ୍। ଆସନ୍ତାକାଲି ଆଉ ଯେଉଁ ବାକି ଗ୍ରାମ ଲାଗିବା କଥା ଆସନ୍ତାକାଲି ଲାଗିବ। ଆଜି ମୋର ସର୍ଜରୀର ସେକେଣ୍ଡ ଡେ ଥିଲା, 4450 ଗ୍ରାଫ ଲାଗିଛି ଟୋଟାଲ, ଆଉ କମ୍ପ୍ଲିଟ୍ ତ ସର୍ଜରୀ ହେଇଯାଇଛି, ପେନ୍ ସେମିତି କିଛି ନଥିଲା, କମ୍ପ୍ଲିଟ୍ ହେଇଗଲା, ଏବେ ଠିକ୍ ଲାଗୁଛି, ଭଲ ଅଛି। ସର୍ଜରୀ ପାଇଁ ପ୍ରଥମ ଦିନ ଆସିଥିଲି, ଡର ତ ଲାଗୁଥିଲା, ବଟ୍ ଫାର୍ଷ୍ଟ ଡେ କମ୍ପ୍ଲିଟ୍ ହେଇଗଲା, କିଛି ସେମିତି ପେନ୍ ନଥିଲା, ସେକେଣ୍ଡ ଡେ ବି କମ୍ପ୍ଲିଟ୍ ହେଇଗଲା। ଆଜି ମୋର ଥାର୍ଡ଼ ଡେ, ଥାର୍ଡ଼ ଡେରେ ହେଡ଼ୱାଶ ହେଇଛି ଏବଂ ବ୍ୟାଣ୍ଡେଜ୍ ବି ରିମୁଭ୍ ହେଇଗଲା, ଡକ୍ଟରଙ୍କ ଇଏରେ କିଛି ପ୍ରୋବ୍ଲେମ୍ ନଥିଲା, ଷ୍ଟାଫ୍ ଏଠିକାର ବହୁତ ଭଲ ଭାବରେ ମୋର କେୟାର ନେଲେ ଏବଂ ଠିକ୍ ଭାବରେ ମୋର କମ୍ପ୍ଲିଟ୍ ହେଇଯାଇଛି, ଆଉ ଏବେ ଠିକ୍ ଅଛି, ମୁଁ ଥାର୍ଡ଼ ଡେ ମୋର ଆଜି କମ୍ପ୍ଲିଟ୍ ହେଇଗଲା। ମୋର ଟୋଟାଲ 4450 ଟ୍ରାକ୍ ଲାଗିଛି ଏବଂ ମୁଁ ଏତିକିରେ ମୋର ସାଟିସ୍ଫାଏଡ୍ ବି ଅଛି, ଠିକ୍ ବି ଲାଗୁଛି, ମୁଁ ମୋର କେୟାର ଠିକ୍ ହେଇଯିବ ମୋତେ ଲାଗୁଛି। ଆପଣ ବି ଯଦି କାହାର ଯଦି ଟ୍ରାନ୍ସପ୍ଲାଣ୍ଟ କରିବାର ଅଛି, HHYକୁ ଆସନ୍ତୁ ଆଉ ଭିଜିଟ୍ କରିକି ସାର୍ଙ୍କ ସହିତ ପରାମର୍ଶ ନିଅନ୍ତୁ। ଥ୍ୟାଙ୍କ ୟୁ HHY।